ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ମୋର କମ୍ପାନୀ ଇଭିନିଂ ସିଫ୍ଟ ଥିଲା। ବେଳେବେଳେ ମୁଁ କମ୍ପାନୀ ଇଭିନିଂରେ ଯାଏ ଆଉ ବହୁତ ଲେଟ୍ ହେଇଯାଇଥିଲା, ଯାହାଫଳରେ ମୁଁ ବସ୍ ବି ମିସ୍ କରିଗଲି। ମୁଁ ଆଉ ମୋ ସାଙ୍ଗ ସ୍ଥିର କଲୁ ବାଇକ୍ରେ ଯିବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୁଁ ବାଇକ୍କୁ ବହୁତ ସ୍ପିଡ଼ରେ ଚଲାଉଥିଲି। ଅନ୍ଧାର ଥିବାରୁ ଅଚାନକ ସାଇଡ଼୍ରେ ରାସ୍ତା କାମ ବି ହେଉଥିଲା। ରାସ୍ତା ଆଗରେ ଯେହେତୁ ରାସ୍ତା କାମ ହେଉଥିଲା, ରାସ୍ତା ଆଗରେ ଗୋଟେ ହମ୍ପସ୍ ଅଚାନକ କରିଦେଇଛନ୍ତି। ଆମେ ଡେଲି ଯାଉ, ଜଣା ଅଛି ସେ ରାସ୍ତା, କିନ୍ତୁ ଅଚାନକ ଗୋଟେ ହମ୍ପସ୍ ଯେହେତୁ କରିଦେଇଛନ୍ତି, ଆମେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲୁ। 70 ସ୍ପିଡ଼ ଥିଲା ଆଉ ମୁଁ କିଛି ଡିସାଇଡ଼୍ କରିପାରିଲିନି କ'ଣ କରିବି। ମୁଁ ହମ୍ପସ୍ ଉପରେ ଚଢ଼େଇ ଦେଲି ଆଉ ଗାଡ଼ିଟା ବହୁତ ଉପରକୁ ଉଠିଗଲା। ଆମେ ଅଳ୍ପକେ ବର୍ତ୍ତିଗଲୁ ଆକ୍ସିଡେଣ୍ଟରୁ, ବଡ଼ ଆକ୍ସିଡେଣ୍ଟରୁ। ମୋର କହିବା ଉଦ୍ଦେଶ୍ୟ, ଆପଣମାନେ ବି ଅଫିସ୍ ଯାଉଥିବେ ଆଉ ଲେଟ୍ ହେଇଯାଉଥିବ, କିନ୍ତୁ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ। ରିସ୍କରେ, ଲାଇଫକୁ ରିସ୍କରେ ରଖି ବହୁତ ସ୍ପିଡ଼ ଗାଡ଼ି ଚଲେଇ କମ୍ପାନୀରେ ଜଲ୍ଦି ପହଞ୍ଚିଯିବି ସେ କଥା ଭାବନ୍ତୁନି। ଆପଣଙ୍କର ବି ଫ୍ୟାମିଲି ଅଛି, ତ ସବୁଆଡ଼ୁ ଧ୍ୟାନ ଦେଇ ରଖନ୍ତୁ। 5 ମିନିଟ୍ ଲେଟ୍ ହେଇଗଲେ ଚଳିବ, କିନ୍ତୁ ବଡ଼ ଆକ୍ସିଡେଣ୍ଟ ଆଜି ହେଇଗଲା, ଆପଣଙ୍କ ଫ୍ୟାମିଲି, ଆପଣ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଯେମିତି ଭୁଲ କଲି, ଆପଣ ସେପରି ଭୁଲ କରନ୍ତୁ ନାହିଁ। ଜୟ ଜଗନ୍ନାଥ।